ଡ୍ରୋନ୍ ସେ କୋଉ ତାଙ୍କ ଡ୍ରେନ୍ ଭିତରେ ପଶିଯାଇଥିବ, ସାଲିଆ ସାହୁ, ମାଳିସା ହଉ, ସତ୍ୟନଗର ହଉ, କାରଗିଲିର ଏରିଆ ହଉ, ପଟିଆ ଦାରୁଠେଙ୍କ ଚନ୍ଦକା ଅନ୍ଧରିଆ ହଉ, ଏପଟେ ଓଲ୍ଡ ଟାଉନ୍ ସୁନ୍ଦରପଦା କପିଳେଶ୍ୱର ୟୁନିଟ୍ 1, 2, 3 ରାମେଶ୍ୱର ପାଟନା, କି ଅବସ୍ଥା ମଶା ପାଇଁ କିଛି ବ୍ୟବସ୍ଥା ହେବନି। ନବୀନ ବାବୁ, ଇଆଡ଼େ ରଙ୍ଗ ବୋଳୁଛ ତମେ, ଖାଲି ୱାର୍ଲଡ କପ୍ ହକି ହବ, ୱେଲକମ୍ ସବୁ କର। ଏ ଗଙ୍ଗା ଯେଉଁ ପାଣି, ବିନ୍ଦୁସାଗର ପାଣି, ଆଞ୍ଜୁଳେ ପାଣି ଦେଖିଲ, ସେ ପାଣି କେଉଁ ଅବସ୍ଥାରେ ଅଛି, ସେ ମଶା କେମିତି ମରିବେ ବ୍ୟବସ୍ଥା କର। କି ଡ୍ରୋନ୍ ସେ କେଉଁ ତାଙ୍କ ଡ୍ରେନ୍ ଭିତରେ ପଶିଯାଇଥିବ, କାହିଁ ଏରିଆରେ କେଉଁଠି ମଶା ମରିବେ ଆମେ ଦେଖୁଛୁ। ଏ ବ୍ଲିଚିଂ ପକାଅ, ପାଉଡର ପକାଅ, ମଶା ଧୂଆଁ କର, ଧୂଆଁ ଗାଡ଼ି ଯେଉଁ ବୋଲେ କାହିଁ, ଆଉ ସେ ମଶା କ'ଣ ମାରିବେ, ତୁରନ୍ତ ମଶା ମାରିବା ପାଇଁ ନବୀନ ବାବୁ ଯେନ୍ ତମେ ଲାଗି ପଡ଼ିଛ ୱାର୍ଲଡ କପ୍ ହକି ପାଇଁ, ଡେ ଆଣ୍ଡ ନାଇଟ୍ ଓଡ଼ିଶା ଗରିବ ଜନସାଧାରଣ ପଇସା ଯାଉଛି ସେପଟେ, ହଉ ଅଭିନନ୍ଦନ। ଗୁଡ଼େ କଳାକାର ଆସୁଛନ୍ତି କଟକ, ହିରୋ ହିରୋଇନ୍ ଆସୁଛନ୍ତି, ଗୁଡ଼େ ନାଚିବେ, ଗାଚି ଗାଇବେ, ଦୁନିଆ ପଇସା ଖର୍ଚ୍ଚ ହବ, ହଉ ଓଡ଼ିଶା ଗରିବ ଜନସାଧାରଣ, ଆମର ଆପତ୍ତି ନାହିଁ। ଆମେ ବଞ୍ଚିବୁ କେମିତି ମଶା ଦାଉରୁ, ତୁରନ୍ତ ଗୋଟେ ହାଇପାୱାର କମିଟି ମିଟିଂ ଡାକି ଚିଫ୍ ସେକ୍ରେଟେରୀ ଜରିଆରେ ହେଲ୍ଥ ଡିପାର୍ଟମେଣ୍ଟ, ଅର୍ବାନ୍ ଡିପାର୍ଟମେଣ୍ଟ, BDA, ସ୍ମାର୍ଟ ସିଟି, ତୁରନ୍ତ ମଶା ମାରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ କରି ଆମକୁ ବଞ୍ଚିବାକୁ ଦିଅନ୍ତୁ।